ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ର କରୋନା ବିରୋଧୀ ଟିକା କୋଭାକ୍ସିନ୍କୁ WHOର ଅନୁମତି ମିଳିପାରେ ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୂଚନା ଦେଇଛନ୍ତି। ସେ ଗୁରୁବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନଙ୍କୁ ଭେଟିଛନ୍ତି। ଏହି ବୈଠକରେ ସେ ଭାରତ ବାୟୋଟେକ୍ର COVID-19 ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ଅନୁମୋଦନ ଲୋଡ଼ିବାକୁ ଆଲୋଚନା କରିଥିଲେ। ଭାରତ ବାୟୋଟେକ୍ର ଆଣ୍ଟି COVID-19 ଟିକା କୋଭାକ୍ସିନ୍କୁ WHOର ଅନୁମୋଦନ ବିଷୟରେ ହୁର ମୁଖ୍ୟ ବୈଜ୍ଞାନିକ ଡାକ୍ତର ସ୍ୱାମୀନାଥନଙ୍କ ସହ ଏକ ଫଳପ୍ରଦ ଆଲୋଚନା ହୋଇଥିଲା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସୂଚନା ମଧ୍ୟ ଦେଇଛନ୍ତି।